ପୁରୀ ବେଳାଭୂମିରେ ସଫେଇ କରୁଛନ୍ତି କିଛି ଅବସରପ୍ରାପ୍ତ ସେନାଧିକାରୀ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ଏହାର ଉପକାରିତା ଓ ଆବଶ୍ୟକତା ଉପରେ ସେମାନେ ଅବଲୋକନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେଥିବ 2014 ଅକ୍ଷୟ କୁମାରଙ୍କ ଅଭିନୀତ ବଲିଉଡ୍ ଫିଲ୍ମ ହଲିଡେ ଏ ସୋଲଜର ନେଭର ଅଫ୍ ଡ୍ୟୁଟି। ଗୋଟିଏ ସୈନିକ ତା ଜୀବନରେ କେବେ ବି ଛୁଟିରେ ନଥାଏ, ଏ କଥାକୁ ଚିତ୍ର ମାଧ୍ୟମରେ ଦେଖାଇଥିଲା ଏହି ଫିଲ୍ମ, ଆଉ ଖୁବ୍ ପ୍ରଶଂସା ମଧ୍ୟ ସାଉଣ୍ଟିଥିଲା। ସମାଜସେବାକୁ ନିଜ ବ୍ରତ ଭଳି ମାନି ସାଜିଥିଲେ ଉଦାହରଣ। ଠିକ୍ ସେହିଭଳି କିଛି ଅବସରପ୍ରାପ୍ତ ସେନାଧିକାରୀଙ୍କୁ ଆମେ ଦେଖିଥିଲୁ ରାମକୃଷ୍ଣ ମଠ ସନ୍ନିକଟ ବେଳାଭୂମିରେ, କିନ୍ତୁ ଏଥର ସେନାଧିକାରୀ ଭାବରେ ନୁହେଁ, ବରଂ ଜଣେ ଜଣେ ସ୍ୱେଚ୍ଛାସେବୀ ଭାବରେ। ଚାକିରି ସମୟରେ ଯେମିତି ଶୃଙ୍ଖଳାରେ ସେମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ, ଠିକ୍ ସେମିତି ଆଜି ବି ସେମାନେ ଶୃଙ୍ଖଳିତ ଓ ସଂଗଠିତ। ଆଜିକାଲିର ଜୀବନଚର୍ଯ୍ୟା ଭଳି ସେମାନେ ଜୀବନ ବିତାଉ ନାହାନ୍ତି, ବରଂ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସେମାନେ ବେଳାଭୂମିରେ ସଫେଇ ଜାରି ରଖିଛନ୍ତି। ସ୍ୱଚ୍ଛତା ବିଷୟରେ ଯାହା ବି ଆପଣ ଭାବନ୍ତୁ, ସ୍ୱଚ୍ଛତା, ନିର୍ମଳତା ଏବଂ ସଫା ସୁତୁରା ରହିବା, ନିଜ ପରିବେଶକୁ ରଖିବା, ନିଜ ଘରକୁ ରଖିବା ପ୍ରଥମ, ନିଜ ପରିବେଶକୁ ରଖିବା, ଏବଂ ଏହି ବାର୍ତ୍ତାଟା ଆମର ସୋସାଇଟିରେ, ସମାଜରେ ଆମେ ଲୋକଙ୍କୁ କହିବା ଏବଂ ବାର୍ତ୍ତା ଦେବା ଯେ ନିଜେ ସଫା ରହିବା ସହିତ ନିଜର ପରିବେଶକୁ ମଧ୍ୟ ସଫା ରଖନ୍ତୁ। ଏହି ଦୃଷ୍ଟିକୋଣକୁ ନେଇ ଗତ 4 ବର୍ଷ ହେଲେ ଆମେ ପ୍ରୋଗ୍ରାମ କରିଆସୁଛୁ ଏହି ପ୍ରକାର ଭାରତ ସ୍ୱଚ୍ଛ ଭାରତ ଅଭିଯାନରେ, ଯାହାକି ଆମର ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ, ତାକୁ ଆମେ ଚରିତାର୍ଥ କରୁଛୁ। ତା ସହିତ ନିଜର ସାଟିସ୍ଫାକ୍ସନ୍ ମିଳୁଛି ଯେ ଯାହା ହଉ ଆମେ କିଛି ସମାଜ ପାଇଁ କରିପାରୁଛୁ। ଏହି ସ୍ୱଚ୍ଛତା ଅଭିଯାନ ନେଇ ଅଧିକା ମୁଁ ଆଉ କ'ଣ କହିବି, ସମସ୍ତେ ବିଷୟରେ ଜାଣିଛନ୍ତି ଆଜ୍ଞା, ଆଜି କିନ୍ତୁ କେହି ତାକୁ କରୁନାହାନ୍ତି, ଜାଣିକିରି ନ କରୁଛନ୍ତି। ଆଜି ଯାହା ଆପଣ ବି ଦେଖିଲେ ଯେଉଁ ସବୁ କାର୍ଯ୍ୟକ୍ରମ, ଆମ ପୂର୍ବରୁ ଆମର ଯେଉଁ ୱାଇସି ସାର୍ କହିଗଲେ, ତାପରେ ଆମମାନଙ୍କର ବି ସେଇଥିରେ ଇନଭଲ୍ଭମେଣ୍ଟ ଅଛି। ଆମେ ବି ଖାଲି ମୁଁ ନୁହେଁ, ଏଥିରେ ଏୟାରଫୋର୍ସ ଅଛି, ନେଭି ଅଛି, ଆର୍ମି ଅଛି, କୋଷ୍ଟଗାର୍ଡ଼ ଅଛି, ଦେ ଆର୍ ଅଲ୍ ଏକ୍ସ ହଁ, ଏଇ ESMଟା ତା ସାଙ୍ଗେ ମିଶିକି ଅଛି, ଆଉ ଏଇଭଳିଆ ଲାଇଫ୍ରେ ଆମେ ଚାଲିଛୁ ଆଉ ଚାଲିବୁ। ଅନେକ ବର୍ଷ ଧରି ସେନା ଭାବରେ ଦାୟିତ୍ୱ ତୁଲାଇଥିବା ଏହି ସୈନିକମାନେ ଏବେ ସ୍ୱଚ୍ଛତାର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ବୟସ ଏମାନଙ୍କ ପାଇଁ କେବଳ ଏକ ସଂଖ୍ୟା ମାତ୍ର। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛତାର ସଚେତନତା ସୃଷ୍ଟି କରୁଛନ୍ତି ଏହି ସେନାଧିକାରୀ। ये जो बीच क्लीनिंग, ये स्वच्छता जो हमारा प्राइम मिनिस्टर मोदी जी ने स्टार्ट किया है, तो दिस वाज वन ऑफ द काइंड नो आवर इनिशिएटिव टेकन बाय साहू साहब, भंजर साहब एंड रेस्ट ऑफ द टीम। सो इट वाज रियली ए गुड सक्सेस एंड वेरी गुड इवेंट एंड एवरीबॉडी हाईली अप्रिशिएटेड। व्हेन आई डिस्कस्ड विथ माय सीनियर्स ओवर द टेलीफोन, स्टेशन कमांडर कमांडर प्रदीप साहब and RC regional center director Kanel Chandra, unse bhi humne baat kiya kal, they are very happy that ECHS Puri is a small cell with the association of ESM Puri league, such a huge activity we have done। alire swachhata bishe re kon kahibi au amar to already officialized kahichanti, amar au di jan member bhi kahisarchanti। actually ame 17 barsare chakri gari ଆମକୁ ଯେଉଁ ଡିସିପ୍ଲିନ୍ ଲାଇଫ୍ 15 ବର୍ଷରେ ଆମେ ଶିଖିଲୁ, ସେଇଟା ହେଉଛି ଆମ ପାଇଁ ଆମ ଜୀବନର ଗୋଟେ ବହୁତ ବଡ଼ କାମ ଆମେ ଜାଣିଛୁ। ହଁ, ଆମର ପିଲାମାନଙ୍କୁ ଆମେ ବି ସୋସାଇଟିରେ ବି ସେଇଆ ଗ୍ରହଣ କରିବାକୁ ଚାହୁଁଛୁ ଯେ ସୋସାଇଟି ବି ସମଚାହାନ୍ତୁ। ମୁଁ ଗୋଟେ ନିଜ ଇଏ, ମୁଁ ଯେଉଁଠି ଯାଏ, ଯେଉଁଠି ଟିକିଏ ଇଣ୍ଡିସିପ୍ଲିନ୍ ହେଲା, ଯେଉଁଠି ଲାଇନ୍ ଲାଗିଛି, ସପୋଜ୍ ଲାଇନ୍ ଲାଗିଛି, କିଏ ଆସିକି ଆଗୁଆ ପଡ଼ିଲା, ମୁଁ ସେଠି ଅପୋଜ୍ କରେ ସେମାନଙ୍କୁ, ଏଇ ତୁମେ କାହିଁ ଲାଇନ୍ ଆସୁନ, କାହିଁ ଯାଉଛ। ହଁ, ମୋତେ କେତେ ଲୋକ ଆକ୍ସେପ୍ଟ କରନ୍ତି, ଆଉ ଆଜିକାଲି ପିଲା ବି କେତେ ଜଣ ଆକ୍ସେପ୍ଟ କରନ୍ତିନି, ମୁଁ ସେଠି ଚୁପ୍ ହେଇ ରୁହେ। ହଁ, ତେଣୁ ଏହି ହେଉଛି ଆମେ ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ଆସିକରି ଆମେ ବି ଏ ସୋସାଇଟିକି ଡିସିପ୍ଲିନ୍ ଭଳିଆ ବନେଇବା ପାଇଁ ଚାହୁଁଛୁ। ଏକ୍ ସର୍ଭିସ୍ ମ୍ୟାନ୍ କଣ୍ଟ୍ରିବ୍ୟୁଟୋରୀ ହେଲ୍ଥ ସ୍କିମ୍ ଆନୁକୂଲ୍ୟରେ ଏବଂ INS ଚିଲିକାର ସହଯୋଗରେ ଏବଂ ପୁରୀ ଜିଲ୍ଲା ସର୍ଭିସେସ୍ ଲିଗ୍ର ସଦସ୍ୟମାନଙ୍କ ସହ ଏହି କାର୍ଯ୍ୟକ୍ରମ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାରେ ସହାୟକ ହେଉଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।